ভারত আসলে আও বার অতিথি স্বতন্ত্র বিমানের দক্ষিণ আফ্রিকার ভারত অনাগাল বার চিৎপ্রদেশের কুন্য জাতীয় পার্ক হচ্ছে সেখান এই বারটি চেতাং রয়েছেন সাতটি অন্ডিরা এবং পাঁচটি মাই বাঘ আজ সকালে এয়ারফোর্স বিমানের চেতা অনাই গ্লিয়ার এয়ারফোর্স ঘাটির অবতরণ করা দক্ষিণ আফ্রিকা ইতিহাসে প্রথমথর লাগে বারোটি চিৎতা ভারত পঠা যাই এই চিৎ কুন্ন পার্ক দশটি কটাইন এনক্লোজর প্রতিষ্ঠা করছে ভারতীয় বন্যজন্তু আইন অনুসারে ସେମାନଙ୍କୁ ତିରିଶ ଦିନ ଯାଏ ଆଇସୋଲେସନ୍ରେ ରଖାଯିବ ଗତବର୍ଷ ସେପ୍ଟେମ୍ବରରେ ନାମିବାରୁ ଆଠଟି ଚିତାଙ୍କୁ ଅଣାଯାଇ କୂର୍ଣ୍ଣ ଜାତୀୟ ପାର୍କରେ ରଖାଯାଇଛି ଏହି ଚିତାମାନେ ପରିବେଶ ସହିତ ଖାପୁଖୁଆଇବା ସହ ଛଅ ବର୍ଗ କିଲୋମିଟର ବ୍ୟାପି ଇଲାକାରେ ରହିଛନ୍ତି ଏବଂ ସେମାନେ ଶିକାର ବି କରିପାରୁଛନ୍ତି ଭାରତର ଶେଷ ଚିତାଟି ଉଣେଇଶହ ସତଚାଳିଶ ମସିହାରେ ମରିଯାଇଥିବା ବେଳେ ଉଣେଇଶହ ବାଉନରୁ ଭାରତରେ ଚିତା ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା ଭାରତକୁ ଚିତା ଆଣିବା ପ୍ରସ୍ତାବକୁ ଦୁଇହଜାର କୋଡ଼ିଏରେ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ୍ ଦେବା ପରେ ଗତବର୍ଷ ଆଠ ଆଠ ଚିତାଙ୍କୁ ଅଣାଯାଇଥିଲା